and I look. ଘରେ ଥିବେ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୋର ରୁପ୍ରଶ୍ମୀ ସମ୍ବଲପୁରୀ ବ୍ଲକ୍କେ ଆପଣଙ୍କୁ ବହୁତ ସାରା ୱେଲକମ୍। ଆଉ କେନ୍ତା ଅଛନ୍ ଆପଣମାନେ କମେଣ୍ଟସ୍ରେ ବତାବେ। ଆଜି ହେଉଛି ଉଆଁସ ପୁରା ଉଆଁସ ପୁରା ବଲତ ପୂଜା କରସନ୍ ଆଜି। ତ ଭିଡ଼ିଓ ଅଛନ୍ ତା ମୁଁ କଣ୍ଟିନ୍ୟୁ କରିମି। ଆଜି ସକାଳ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ମୁଁ ଏଇଟା ଗାଧି ଗୁଧାକି ରେଡ଼ି ହୋଇଗଲିନ। ଆଉ ମା ସିଆଡ଼େ ଯତ୍ନି ଘାଟୁଛନ୍, ଏଛନ୍ ପୂଜାପୂଜି କର୍ମୁ। ଆଉ ତା ନାନା ବି ଅଛନ୍, ସାଙ୍ଗେ କରିବେ କରି ଲାଗ୍ବେ। ତ ଏଛନ୍ ଯତ୍ନି ଘାଟୁଛନ୍, ଏଛନ୍ ମୁଁ ଯାଉଛେ ସୁଆଲି ପିଠା ବନାବୁନି କର୍ମୁ, ତାପରେ ପୂଜାପୂଜି ଷ୍ଟାର୍ଟ କରିଦେମୁ ଆମେ। ତ ପୁରା ଭଲ ପୂଜା କର୍ମା ଚାଲୁନ ଆଜି। ତ ଫ୍ରେଣ୍ଡସ୍, ପୂଜା କରବାର୍ ଲାଗି ଇଟା ଆମେ ଏଛନ୍ ମାନେ ପିଠା ବନାବାର୍ ଷ୍ଟାର୍ଟ କରିଦେଲୁନ। ମା ଆଗରୁ ଯତ୍ନି ଘାଟି ଦେଇଥିଲେ, ଆଉ ଟିକେ ଥଣ୍ଡା ହେଲା ଆଉ ଇଟା କରୁଛୁଁ, ମାନେ ଘାଟିକିରି ଆଗରୁ ରଖିଦେଇଥିଲୁ। ଆଉ ପୂଜାର ଲାଗି ତ ସାତଟା ଲାଗ୍ବା, ଲେକିନ୍ ସବୁ ଏକାସାରି ଫେର୍ କରିଦେଉଛୁଁ, କାହିଁକିନା ପଛେ ଫେର ଥର ଥର କରିକି ନି ହୁଏ, ଆଉ ରହିଗଲେ ରହିଯିସି। ଏଥିର୍ଲାଗି ଏଛନ୍ ଇଟା କରିଦେଉଛୁଁ। ମା ସିଆଡ଼େ ଛାନ୍ତେଲ ଯାଉଛନ୍, ମୁଇଁ ଇଟା ବନେଇ ଦେଉଛେ। ତାପରେ ଏଇଟା ପୂଜା ସାମାନ ସବୁ ରେଡ଼ି ହେଇଯାଇଥିଲା, ଆଗରୁ କରିଥିଲୁ। ଦେଖୁନ୍ ଏଇଟା ଲିଆ ଆଉ ଏଇଟା ହୁରୁମେ, ଆଉ ଏଇଟା ଗୁଡ଼ତି ପକା ହେଇଛେ। ଏଇଟା ଲିଆ ସବୁ କାଞ୍ଚି କୁଡ଼ି ମାନକେ ସାତ ଜାଗା ବାହାର କରିଲା ବା, ଏଇଟା ହୁରୁମ ସାତଟା ଅଛେ, ସାତ ଜାଗା ବାହାର କରି ଲାଗ୍ସି ବେଲେ ସାତଟା ହୁରୁମ ବନା ହେଇଛେ। ଆଉ ଏଇଟା ଯେନ୍ ଗୁଡ଼ତି ପକା ହେଇଛେ ଲିଆ, ସବୁ ଯେନ୍ ମାନ ମାନେ କୁଣୀ ମାନେ ଯେନ୍ ଅଛେ, ଏଇଟା ଗୋଟେ ତେଲେନ ଖସନ୍ ସବୁଥି ହେନ୍ତା ସାତ ଜାଗା ବେଲେ ଆମେ ଦୁଇଟା ଜାଗା ନି ପାଇଁ ମାନେ କୁମ୍ଭାର ଘରୁ ସରି ଯାଇଥିଲା ନ ବେଲେ ଏଥିର୍ଲାଗି ଦୁଇଟା ଦନା ବାହାର କରିଦେଇଛୁଁ। ଆଉ ଦେଖୁନ୍ ଏଇଟା ପାଞ୍ଚଟା ଜାଗା ପାଇଛୁଁ, ମାନ ଆଉ ତେଲେନ ଆଉ କୁଣି କରି, ଆଉ ଦୁଇଟା ନି ପାଇଁ ବେଲେ ଦନା ମାନକେ ବାହାର କରିଦେଇଛୁଁ। ଏଇଟା ଦୁଇଟା ଦନା ଥି ତ ସବୁଥି ହେନ୍ତା ପାଗଲା ଲିଆ ଦେଇକିରି ହୁରୁମ ଗୁଟେ ଗୁଟେ ଦେଇଦେଲୁ ନ। ଆଉ ଏଛେନ୍ ଇଟା ଯେନ୍ ପିଠା ବନେଇଥିଲୁ କାକରା ସାଥିଟା ସବୁଥି ଗୁଟେ ଗୁଟେ ଏଇଟା ସାତଟା ଦେଇଦେଉଛେ। ଆଉ ଏଛେନ୍ ପୂଜା କର୍ମା ଏଇଟା, ଆଉ ହେଇଗଲାନ ରେଡ଼ି। ଇଟା ଏନ୍ତା କରାହେସି, ଇଟା ପୁରା ଉଆଁସ ପୁରା ବଲତ ପୂଜା କରସନ୍ ଆଜି ଉଆଁସେ ଯେ। ତ ସବୁ ହେଇଗଲାନ ରେଡ଼ି, ଏଛେନ୍ ଦେଖୁନ୍। ଆଉ ଖାଲି ଦୁଇଟା ଆମେ କାଞ୍ଚି ନି ପାଇଲୁ, ହେଥିଲାଗି ଦନାଥି ବାହାର କରିଦେଇଛୁ। ଇଟା ଏଛେନ୍ ଏନ୍ତା ସଜା ହେବା ସେଇ ସାଇଡ଼୍ ଦି, ସେ ମାନେ ଦୁଇ ସାଇଡ଼୍ ଦି ସମାନ କରିକିରି, ଆଉ ତେଲେନଟା ମଝିନେ ରଖା ହେବା। ତ ଫ୍ରେଣ୍ଡସ୍, ଆଜିର ପୁରା ଉଆଁସ ପୂଜା ସରିଗଲା, ଘରର ପୂଜା ବି ସରିଲାନ। ଆଉ ଏଛେନ୍ ଆମେ ଏଇଟା ନାସ୍ତା କର୍ମୁ, ଆଉ ଏଛେନ୍ତା କିଛି ନି ବନେଇ, ଏଇଟା ମୁଢ଼ି ଅଛେ, ଆଉ ମୁଢ଼ି ଖାଏମୁ, ଆଉ ପକୁଡ଼ି ଆଲୁ ବରା ଟିକେ କରାହେଇଛି, ଆଉ ଯେନ୍ ପ୍ରସାଦ ବନେଇଥିଲୁ ପିଠା। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କମେଣ୍ଟସ୍ରେ ବତାବେ। ଆଉ ବେଶୀ ଆଗ୍କେ ଭିଡ଼ିଓ ନି କରେ ମୁଇଁ, ଆଉ ଆଜିର ପୁରା ଉଆଁସର ପୂଜା ସରିଗଲାନ, ଏଛେନ୍ ଏଇଟା ଟିଫିନ୍ ଟୁଫିନା ଷ୍ଟାର୍ଟ କଲୁ ଆମେ। ତ ଭିଡ଼ିଓଟା କେନ୍ତା ଲାଗ୍ଲା କହିବେ, ରହିଲି ମୁଇଁ, ବାଏ ବାଏ।